ଓଡ଼ିଆ ଟେଲିଭିଜନ ଜଗତର ଏବେ ଟିଆରପି ମହାଯୁଦ୍ଧ ଚାଲିଛି। 2026 ମସିହା 14 ସପ୍ତାହର ଅର୍ବାନ ଟିଆରପି ରିପୋର୍ଟ ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଛି। କିଏ ହେଉଛି ନମ୍ବର ୱାନ୍ ଶୋ ଏବଂ କେଉଁ ସିରିଏଲକୁ ମିଳିଛି ସବୁଠାରୁ ବଡ଼ ଧକ୍କା, ସେସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନ୍ଧ୍ୟା 6ଟାରେ ତାରିଣୀ ଆଖିରେ ତାରା 0.4 ରେଟିଂ ସହ ଧୀରେ ଧୀରେ ଆଗକୁ ବଢ଼ୁଛି। ସେହିପରି ସନ୍ଧ୍ୟା 6:30 ସ୍ଲଟ୍ରେ ନାଗମଣି 0.8 ଟିଆରପି ସହ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହେଉଛି। କିନ୍ତୁ ପ୍ରକୃତ ଖେଳ ଆରମ୍ଭ ହେଉଛି ସନ୍ଧ୍ୟା 7ଟାରୁ, ଯେଉଁଠି ତୁ ରାଜା ମୁଁ ରାଣୀ ସିଧାସଳଖ 2.0 ରେଟିଂ ସହ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଏବେ ଆସନ୍ତୁ ଏହି ଶୋ ବିଷୟରେ କଥା ହେବା, ଯାହା ଓଡ଼ିଶାର ଘରେ ଘରେ ସୁପରହିଟ୍। ତାହା ହେଉଛି ରାତି 7:30ରେ ଅଟୁଟ ବନ୍ଧନ 3.2 ସହ ଶକ୍ତିଶାଳୀ ସ୍ଥିତିରେ ଅଛି। କିନ୍ତୁ ସବୁଠାରୁ ବଡ଼ ଧମାକା କରିଛି ତୋରି ପାଇଁ ତୋ ପାଇଁ ଏବଂ ମୋ ସିନ୍ଦୁରର ଅଧିକାର। ରାତି 8ଟାରେ ତୋରି ପାଇଁ ତୋ ପାଇଁ 4.1 ରେଟିଂ ପାଇଥିବା ବେଳେ 8:30ରେ ମୋ ସିନ୍ଦୁରର ଅଧିକାର 4.4 ଟିଆରପି ସହ ରେକର୍ଡ ସୃଷ୍ଟି କରିଛି। ଏହି ସିରିଏଲ ଦୁଇଟି ଏବେ ଚ୍ୟାନେଲର ମେରୁଦଣ୍ଡ ସାଜିଛି। ରାତି 9ଟାରେ ବଡ଼ ବୋଉ ମଧ୍ୟ କିଛି ପଛରେ ନାହିଁ, 3.8 ରେଟିଂ ସହ ଏହା ନିଜର ଦବଦବା ବଜାୟ ରଖିଛି। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଭାବେ ରାତି 9:30ରେ ଶୋ ଓଢ଼ଣୀ 4.4 ଟିଆରପି ପାଇ ମୋ ସିନ୍ଦୁର ଅଧିକାର ସହ ସମାନ ସ୍ଥିତିରେ ରହିଛି। ଏହା ସୂଚାଉଛି ଯେ ଦର୍ଶକମାନେ ଏବେ ଲେଟ୍ ନାଇଟ୍ ଶୋକୁ ମଧ୍ୟ ବହୁତ ପସନ୍ଦ କରିଛନ୍ତି। ୱିକେଣ୍ଡ ଅପେକ୍ଷା 2.3 ରେଟିଂ ସହ ସବୁଠାରୁ ଆଗରେ ଅଛି। ସେହିପରି ଯୋଡ଼ି ନମ୍ବର 1 2.0 ଏବଂ ଗୋଲମାଲ 1.1 ରେଟିଂ ପାଇଁ ମନୋରଞ୍ଜନ ଜୋଜ୍କୁ ବଢ଼ାଉଛି। ତେବେ ବନ୍ଧୁଗଣ 4.4 ରେଟିଂ ସହ ମୋ ସିନ୍ଦୁରର ଅଧିକାର ଏବଂ ଓଢ଼ଣୀ ଏହି ସପ୍ତାହର ଯୁଗ୍ମ ବିଜେତା ସାଜିଛନ୍ତି। ଆପଣଙ୍କ ମତରେ ଏମାନଙ୍କ ମଧ୍ୟରୁ କେଉଁଠି ବେଷ୍ଟ ସିରିଏଲ୍? କମେଣ୍ଟ ବକ୍ସରେ ନିଜ ପ୍ରିୟ ଶୋର ନାମ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।